ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। କଂଗ୍ରେସର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ। ନେତୃତ୍ୱ ନେଲେ ରାହୁଲ ଗାନ୍ଧୀ। ଅତିକ୍ରମ କରିବ 3570 କିଲୋମିଟର ରାସ୍ତା। ଯାତ୍ରାକୁ ସମର୍ଥନ କଲେ ଅସନ୍ତୁଷ୍ଟ ଗୋଷ୍ଠୀର ନେତା ଆନନ୍ଦ ଶର୍ମା ଓ ରାଜ ବବର। ଶ୍ରୀ ପେରୁମ୍ବୁଦୁର ସ୍ଥିତ ରାଜୀବ ଗାନ୍ଧୀ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାର୍ପଣ କଲେ ରାହୁଲ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତା। ଯାତ୍ରାକୁ ସମାଲୋଚନା କଲା ବିଜେପି। ପରିବାର ଯୋଡ଼ ଓ ଭ୍ରଷ୍ଟାଚାର ଯୋଡ଼ ଯାତ୍ରା ବୋଲି ଅଭିହିତ କଲେ ବିଜେପି ନେତା। ସ୍ମରଣ କରାଇଲେ ଦେଶର ବିଭାଜନ ବିଷୟ। ରାଜସ୍ଥାନର ମନ୍ତ୍ରୀ ରାଜେନ୍ଦ୍ର ଯାଦବ ଆୟକର ବିଭାଗ ସ୍କାନରରେ। ଉତ୍ତରାଖଣ୍ଡ ଓ ଜୟପୁରର 57 ସ୍ଥାନ ଉପରେ ଚଢ଼ାଉ। ପଶ୍ଚିମବଙ୍ଗର ଆଇନ ମନ୍ତ୍ରୀ ମଳୟ ଘଟକ କୋଇଲା ଦୁର୍ନୀତି ମାମଲାରେ ସଂଶ୍ଲିଷ୍ଟ ଥିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ସିବିଆଇର ଚଢ଼ାଉ। ମଳୟଙ୍କୁ ଜେରା। ସିଲିକନ ଭ୍ୟାଲି ବେଙ୍ଗାଲୁରୁ ମହାନଗରୀ ଏବେ ବି ଉବୁଟୁବୁ। ସହରର ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ରାସ୍ତାରେ ଜଳସ୍ରୋତ। ସହର ତଳି ଅଞ୍ଚଳ ଜଳମଗ୍ନ। ପୁଣି 4 ଧରି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ଆତଙ୍କ। 300 କୋଟି ଟଙ୍କା ମଞ୍ଜୁର କଲେ କର୍ଣ୍ଣାଟକ ସରକାର। ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। 14,000 ସ୍କୁଲରେ ହେବ ଉନ୍ନତିକରଣ। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟର ବିକାଶ ପାଇଁ ଯୋଜନା। କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ରାଜପଥର ନାମ ହେବ କର୍ତ୍ତବ୍ୟ ପଥ। ଏନ୍ଡିଏମ୍ସି ବୈଠକରେ ପ୍ରସ୍ତାବ ଅନୁମୋଦିତ। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ବିସ୍ତୃତ କର୍ତ୍ତବ୍ୟ ପଥକୁ ଗୁରୁବାର ଦିନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 5,379 ଜଣ ନୂଆ ସଂକ୍ରମିତ ଚିହ୍ନଟ। ବିଶ୍ୱରେ 61,13,00,000 ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। 1999 ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂର ଜାମିନ ଆବେଦନ ଖାରଜ। ଅନ୍ୟ 3 ଜଣଙ୍କର ଜାମିନକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ଫାଦର ଅରୁଲ ଦୋଷ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛି ଦାରା ସିଂ। ଜାମିନରେ ଥିବା ଅନ୍ୟ 3 ଜଣଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ତେଜିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ ପାଳନ। ସମ୍ବଲପୁରରେ ମିଳିଲାନି ସମର୍ଥନ। ସ୍ୱତନ୍ତ୍ର ରାଜ୍ୟ ଗଠନର ଆବଶ୍ୟକତା ନାହିଁ ବୋଲି ମତ ଦେଲେ କଂଗ୍ରେସ ନେତା ନରସିଂହ ମିଶ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳାର କାଶୀକୁଣ୍ଡଳ ଗ୍ରାମରେ ଗୁଳି କରି ବାପକୁ ହତ୍ୟା କଲା ପୁଅ। ବନ୍ଧୁକ ଜବତ। ହତ୍ୟାକାରୀ ପୁଅ କୈଳାସ ସ୍ୱାଇଁ ଫେରାର। ଦାମୀ କାର୍ରେ ଗଞ୍ଜାମରୁ ଭୁବନେଶ୍ୱର ଚୋରା ଚାଲାଣ ବେଳେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 5 ଜଣ ଗିରଫ। ଖଣ୍ଡଗିରି ପୋଲିସ ପକ୍ଷରୁ ତଦନ୍ତ ଜାରି। ହାଉସ ଆଲଟମେଣ୍ଟ ସିଷ୍ଟମ ଆପ୍ ଓ ୱେବ ପୋର୍ଟାଲ ଉଦ୍ଘାଟିତ। ଉଦ୍ଘାଟନ କଲେ ମନ୍ତ୍ରୀ ଉଷା ଦେବୀ। ଇଡବ୍ଲ୍ୟୁଏସ୍ ସ୍କିମ୍ ଗୃହ ଆବଣ୍ଟନରେ ଏହାଦ୍ୱାରା ରହିବ ସ୍ୱଚ୍ଛତା। ପାର୍କିଂ ଟେଣ୍ଡର ମାଲିକ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ଠାରୁ 69,000 ଟଙ୍କା ଠକି ନେଲେ ସାଇବର ଠକ। ଭୁବନେଶ୍ୱର ସାଇବର ଥାନାରେ ଏତଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 25 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 8 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଛଅ ଦଫା ଦାବି ପୂରଣ ପାଇଁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବସ୍ତିବାସିନ୍ଦାମାନେ ସୁରକ୍ଷା ମଞ୍ଚ ନେତୃତ୍ୱରେ ରାମଚଣ୍ଡୀ ବାଲିକୁଦ ବସ୍ତି ନିକଟରୁ ବିକ୍ଷୋଭ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ସେଠାରେ ଗଣଧାରଣା ଦିଆଯାଇଥିଲା। ବସ୍ତି ସୁରକ୍ଷା ମଞ୍ଚ ପୁରୀର ସଭାପତି କୃଷ୍ଣମୋହନ ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ଦାସ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭାରତୀ, ଧୋବି ଜେନା, ଏସ୍ ରାଜୁ ରାଓ, ମାମିନା ଜାଲି, ମୁଢ଼ିଚରଣ ପଣ୍ଡା ଓ ପଦ୍ମା ରେଡ୍ଡି ପ୍ରମୁଖ ଏହି ଶୋଭାଯାତ୍ରା ଓ ଗଣଧାରଣାର ନେତୃତ୍ୱ ନେଇଥିଲେ। ବସ୍ତି ନେତା ଚିତ୍ତରଞ୍ଜନ ନାୟକ, କେତୁକା ବେହେରା, ଜାନକୀ ରେଡ୍ଡି, ପୁଷ୍ପଲତା ମହାନ୍ତି, ସଞ୍ଜୁ ବରାଳ, କୁମାରୀ ବରାଳ, ନବକିଶୋର ନାୟକ, କ୍ରିଷ୍ଣା ରେଡ୍ଡି, ଆର୍ ରାମ ରେଡ୍ଡି ଓ ରାଣୀ ସେଠୀ ପ୍ରମୁଖ ଆନ୍ଦୋଳନ ପରିଚାଳନା କରିଥିଲେ। ଧାରଣାସ୍ଥଳରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ଭାଙ୍ଗର ଆନ୍ଦୋଳନର ବିପ୍ଳବୀ ସାଥୀ ଅଲିକ ଚକ୍ରବର୍ତ୍ତୀ, ବସ୍ତି ସୁରକ୍ଷା ମଞ୍ଚର ରାଜ୍ୟନେତ୍ରୀ ହେନ ବାରିକ, ସରୋଜ ଦାସ, ମୁରଲୀଧର ଭୂୟାଁ, ପୁଷ୍କର ସୁବୁଦ୍ଧି, ଯୋଗୀନାଥ ବେହେରା, ବିଜୟ ବାରିକ ଓ ବିପ୍ଳବୀ ନେତ୍ରୀ ପ୍ରମିଳା ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ
ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ 2017 ମସିହା ଅଗଷ୍ଟ ମାସରେ ବସ୍ତିବାସିନ୍ଦାଙ୍କୁ ଜମିର ଅଧିକାର ଓ ସମ୍ପତ୍ତି ଅଧିକାର ପ୍ରଦାନ ପାଇଁ ଆଇନଗତ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ପାଇଁ ଯୋଜନା ପରେ ଯୋଜନା ହୋଇଛି। ଜାଗା ମିଶନ ସମ୍ପର୍କରେ ବ୍ୟାପକ ପ୍ରଚାର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁରୀ ବସ୍ତିବାସିନ୍ଦାଙ୍କ ପାଇଁ କୌଣସି ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ସରକାର ସ୍ପଷ୍ଟ ବସ୍ତି ନୀତି ପ୍ରଣୟନ ନ କରି କେବଳ ମିଛ ପ୍ରଚାର କରୁଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜମି ଅଧିକାର ଆଇନ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ, ଭାଙ୍ଗି ଦିଆଯାଇଥିବା ରାମଚଣ୍ଡୀ ବାଲିକୁଦ ବସ୍ତି, ବିଜୁନଗର ବସ୍ତି, ରେଳବାଇ ଆଦିବାସୀ ବସ୍ତି, ମାଟିତୋଟା ବସ୍ତି, ବଳିଆପଣ୍ଡା ବସ୍ତିର ସମସ୍ତ ବସ୍ତିବାସିନ୍ଦା ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ, ପେଣ୍ଠକଟା ମା ତାରିଣୀ ବସ୍ତି ଓ ହରଚଣ୍ଡୀ ବସ୍ତିର ତୁରନ୍ତ ସର୍ଭେ କରାଯାଇ ତୁରନ୍ତ କର୍ମସ୍ଥଳୀ ନିକଟରେ ବାସସ୍ଥାନର ବ୍ୟବସ୍ଥା, ବହୁ ପୁରାତନ ନରେନ୍ଦ୍ରକୋଣ ବସ୍ତିବାସିନ୍ଦାଙ୍କୁ ଦଖଲ ଜମିର ପଟ୍ଟା ସମେତ ଜାଗା ମିଶନରେ 600 ବର୍ଗଫୁଟ ଜମି ଯୋଗାଣ, ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଓ ବସ୍ତି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ମୋର ଦାବି ହେଲା, ଆମର ଯେତେବେଳେ ବାଲିକୁଦା ରାମଚଣ୍ଡୀ ସାହି 2017 ମସିହା ନଭେମ୍ବର 27ରେ ଭାଙ୍ଗି ଦେଇଥିଲେ, ସେତେବେଳେ ଭାଙ୍ଗି ଦେବା ଫଳରେ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିବା ଫଳରେ ଜିଲ୍ଲାପାଳ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମମାନଙ୍କୁ ଆମେ ଜାଗା ଦେବୁ, ଆଉ ଲିଖିତ ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି। ଆଜିକି 8 ବର୍ଷ ହୋଇଗଲା, ଆମକୁ ଏପର୍ଯ୍ୟନ୍ତ ଜାଗା ମିଶନ ଦେଲେ ନାହିଁ। କେଉଁଠି ଆମର ବାଲିକୁଦା ରାମଚଣ୍ଡୀ ବସ୍ତି, ବଳିଆପଣ୍ଡା ବସ୍ତି 2017ରେ ଭାଙ୍ଗିଲେ 34 ଘରକୁ। ସେ 34 ଘରକୁ ଭାଙ୍ଗିଲା ପରେ ଆମେ ଲଢ଼େଇ କରିବା ଫଳରେ ଆମକୁ ବଳିଆପଣ୍ଡା ସେଇ ଜାଗା ଉପରେ ଆମକୁ ଦେଲେ 18 ଘରକୁ ଜାଗା। ଆଉ ଅନ୍ୟାନ୍ୟ ମାନେ ଅନ୍ୟ ପାଖରେ ଅନ୍ୟ କେଉଁଠି ଆଗରୁ ପଳେଇଥିଲେ, ଯେତେବେଳେ ଜବରଦସ୍ତି ଭଙ୍ଗାଭଙ୍ଗି କଲେ ସେମାନେ ଭୟରେ ପଳେଇଲେ। ଆଉ ଯେଉଁ ମାନେ ରହିଲେ ସେମାନଙ୍କୁ ଆମେ ଜାଗା ବ୍ୟବସ୍ଥା କଲୁ, ଆମର ମ୍ୟୁନିସିପାଲିଟି କଲେକ୍ଟର ତରଫରୁ ଜାଗା ସେଠି ଦେଲେ। ତାପରେ ଆମର ଘୋଡ଼ା ବଜାର ବସ୍ତି 180 ପରିବାରକୁ ଭାଙ୍ଗିଲା, ତାଙ୍କୁ ବି ଏପର୍ଯ୍ୟନ୍ତ ସେଇ 2014 ମସିହା ନବେ କଳବର ନାଁରେ ତାଙ୍କୁ ବି ସେଠି ଷ୍ଟେସନରୁ ଉଠାଇଲେ, ସେଠି ବି ଏପର୍ଯ୍ୟନ୍ତ ଜାଗା ଦେଇପାରିଲେନି। ଘୋଡ଼ା ବଜାର ଏଇଭଳି ଅବସ୍ଥା ଲାଗି ତାଙ୍କୁ ଆମ ଭଙ୍ଗା ଘରକୁ ତୁରନ୍ତ ଜାଗା ଦେବେ, ଏବଂ ଯେଉଁମାନେ ସର୍ଭେ ହେଇନି ତାକୁ ତୁରନ୍ତ ସର୍ଭେ କରନ୍ତୁ। ଆମର ହରଚନ୍ଦନଗର ବସ୍ତି, ମା ତାରିଣୀ ବସ୍ତି, ଆଉ ଆମର ମାଟିତୋଟା ବସ୍ତି, ଆଉ କିଛି କିଛି ବସ୍ତି ଅଛି, ତାକୁ ସର୍ଭେ କରି ପଟ୍ଟା ଦେବେ କି ନାହିଁ, ସେଠୁ ଉଠାଇବେ, ତା'ର ଆମକୁ ତୁରନ୍ତ କୁହନ୍ତୁ ଏଇଟା ଠିକ୍ କି ନାହିଁ। ତେଣୁକରି ଆମେ ମାନେ ଜାଣିପାରୁନୁ, ବର୍ତ୍ତମାନ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟକୁ ମାନେ ଅନୁରୋଧ କରୁଛୁ ଯେ ଆମର 8 ବର୍ଷ ଆମ ଗରିବ ପିଲା ଛୁଆ ବର୍ତ୍ତମାନ ହଇରାଣ ହରକତ ହେଇକି ବେଘର ହେଇକି ଚାରିଆଡ଼େ ପଡ଼ିଛନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, ତେଣୁ ଘର ଭଙ୍ଗା ଲୋକଙ୍କୁ କେମିତି ଜାଗା ମିଳୁ। ଆମେ ଆଉ 2022 ମସିହା ପର୍ଯ୍ୟନ୍ତ ଲାଷ୍ଟ ସମୟ ଦେଇଥିଲେ ଆମର ମୁଖ୍ୟମନ୍ତ୍ରୀ ଜାଗା ମିଶନ ନାଁରେ, ସେ ଜାଗା ମିଶନ ନ ଯଦି କହିଛ ତୁମେ କହିଲ 2022ରେ 22ରେ ସମ୍ପୂର୍ଣ୍ଣ ଜାଗା ଦେଇଦେବୁ ସମସ୍ତଙ୍କୁ, ଆମ ଭଙ୍ଗା ଆଡ଼ୁ ତ ଆଜି ପର୍ଯ୍ୟନ୍ତ ଦେଇପାରିଲନି, ତାହେଲେ ଆଉ ଅନ୍ୟମାନଙ୍କୁ ଦେବ କେତେବେଳେ? ଇଏ ହେଉଛି ଆମର ପ୍ରଶ୍ନ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 2553384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମୋବାଇଲ ଚୋରି ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ବଳିଆପଣ୍ଡା ବସ୍ତି କେତେକ ଝରି ଅଞ୍ଚଳର ଲୋକନାଥ ଦାସଙ୍କ ପୁଅ ଚନ୍ଦନ ଦାସ ଓ ଭିକି ବୟସ 28କୁ ଗିରଫ କରିଛି। ଚନ୍ଦନ ଠାରୁ ଗୋଟିଏ ସାମସଙ୍ଗ ଗାଲାକ୍ସି J7 ପ୍ରାଇମ ମୋବାଇଲ ଜବତ କରାଯାଇଛି।
ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନ ଚୋରି କରିବା ପାଇଁ ଗୌଡ଼ବଡ ସାହି ବିଧବାଶ୍ରମ ଛକ ମହାବୀର ଗଳିର ପ୍ରଭାସିନୀ ମଲ୍ଲିକଙ୍କ ଘରେ ପଶିଥିଲା। ଭୋରୁ ପ୍ରଭାସିନୀ ତାଙ୍କ ମୋବାଇଲ ଚୋରି ହୋଇଥିବା ଜାଣି ହଲ୍ଲା କରିଥିଲେ। ସକାଳେ ଚନ୍ଦନ ଦାସଙ୍କୁ ଧରି ପୋଲିସ ଜିମା ଦିଆଯାଇଥିଲା। ତଦନ୍ତ ସମୟରେ ଚନ୍ଦନ ତାର ଦୋଷ ସ୍ୱୀକାର କରିଥିଲା ଓ ତାଠାରୁ ଚୋରି ହୋଇଥିବା ମୋବାଇଲ ଫୋନ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 457 ଓ 380 ଦଫାରେ 113/2022 ନମ୍ବର ମାମଲା ରୁଜୁ କରାଯିବା ସହ ଚନ୍ଦନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ଯୋଗାସନ ଆସୋସିଏସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ରୂପେ ଯୋଗଦାନ କରିଥିଲେ ଶିଶୁ ମନ୍ଦିରର ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର ଓ ସୁରଜମଲ ସାହା ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ହରିହର କର। ଅତିଥି ଓ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ଅନ୍ୟାନ୍ୟ ପୁରସ୍କାର ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ଚନ୍ଦନ କୁମାର ସାହୁ, ବିଶିଷ୍ଟ ସେବାୟତ ଭଗବାନ ସୁଆର, କ୍ରୀଡ଼ା ଭାରତୀର ଓଡ଼ିଶା ପ୍ରଦେଶ ସଚିବ ରଘୁନାଥ ସାହୁ, ଯୋଗାସନ ପ୍ରତିଯୋଗିତାର ନିର୍ଦ୍ଦେଶକ ରମାବଲ୍ଲଭ ମହାପାତ୍ର, କ୍ରୀଡ଼ା ସଂଯୋଜକ ପ୍ରକାଶ କୁମାର ଗୋଛି, ଯୋଗାସନ ପ୍ରଶିକ୍ଷକ ଆଲୋକ କୁମାର ସ୍ୱାଇଁ ଓ ମମତାରାଣୀ ସାହୁ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ବିଚାରକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଶଶିକାନ୍ତ ଖୁଣ୍ଟିଆ, ମନୋଜ କୁମାର ମୁଖାର୍ଜୀ, ଜମେଶ୍ୱର ଖୁଣ୍ଟିଆ, ରବିନାରାୟଣ ମହାପାତ୍ର, ମଧୁଛନ୍ଦା ସ୍ୱାଇଁ, ସଞ୍ଜୟ କୁମାର ମିଶ୍ର, ବାସୁଦେବ ମହାପାତ୍ର, ଲକ୍ଷ୍ମୀନାରାୟଣ ଖୁଣ୍ଟିଆ, ପ୍ରଦୀପ କୁମାର ଦଳାଇ, ବାସନ୍ତୀ ପାତ୍ର, ଦେବଦର୍ଶିନୀ ମହାନ୍ତି, ଦେବରାଜ ଓ ଯୁଧିଷ୍ଠିର ସାହୁ। ପୁରୀ ଜିଲ୍ଲାର ବହୁତ ପ୍ରତିଭା, ବହୁତ ଭଲ ପ୍ରତିଭା ଅଛି। ସେମାନେ ବି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଯୋଗଟା ବି ସାମିଲ ହେଲାଣି ଏବଂ ଏବେ ଖେଲୋ ଇଣ୍ଡିଆ ନଗଦରେ ହେଇଥିଲା, ପୁରୀରୁ ବି ପାର୍ଟିସିପେସନ୍ ହେଇଥିଲା ଏବଂ ଓଡ଼ିଶାର ବି ପାର୍ଟିସିପେସନ୍ ହୋଇଥିଲା ଖେଲୋ ଇଣ୍ଡିଆରେ ଯୋଗାସନର। ଆଉ ଆସନ୍ତା ନ୍ୟାସନାଲ୍ ଗେମ୍ସରେ ପ୍ରଥମ ଥର ପାଇଁ ଯୋଗାସନଟା ସ୍ପୋର୍ଟସ୍ ଭାବରେ ମାନେ ଖେଳ ହେବ ଅହମ୍ମଦାବାଦରେ, ଆଉ ସେଥିପାଇଁ ଯୋଗରେ ବହୁତ ପ୍ରଚାର ପ୍ରସାର ଘଟୁଛି ଏବଂ ବହୁତ ପିଲାଙ୍କର ଆଗ୍ରହ ଖେଳୁଛି। ଯୋଗାସନଟାକୁ ସ୍ପୋର୍ଟସ୍ ଆକାରରେ ଗତ ବର୍ଷଠୁ ଏଇଟା ନିଆ ହେଇଛି ଭାରତ ସରକାରଙ୍କର ଯେଉଁ ଆୟୁଷ ମନ୍ତ୍ରଣାଳୟ ତରଫରୁ। ତେଣୁ ଆମେ ଚେଷ୍ଟା କରିବା ଏଇ ଯୋଗାସନରେ ଯେଉଁମାନେ ପିଲା ଅଧିକରୁ ଅଧିକ ଆସିକରି ପାର୍ଟିସିପେଟ୍ କରନ୍ତୁ, ତାଙ୍କର ଯେଉଁ ଅଛି ମାନେ କମ୍ପଲସରି ଆଉ ଅପ୍ସନାଲ, ଅପ୍ସନାଲ 250 ଆସନ ଅଛି, ଫରୱାର୍ଡ଼ ବ୍ୟାଣ୍ଡ, ବ୍ୟାକୱାର୍ଡ଼ ବ୍ୟାଣ୍ଡ, ଟୁଇଷ୍ଟିଂ, ଲେଗ୍ ବାଲାନ୍ସ ଆଉ ହ୍ୟାଣ୍ଡ ବାଲାନ୍ସ, ଏଗୁଡ଼ାକ ସବୁ କରାଯାଉଛି। ପିଲାମାନେ ବହୁତ କଠିନ ପରିଶ୍ରମ କରିକିରି ପୋଷ୍ଟର କରୁଛନ୍ତି। ସେପ୍ଟେମ୍ବର ମାସ 7 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 370,904 ଟଙ୍କା, 10 ଗ୍ରାମ 800 ମିଲିଗ୍ରାମ ସୁନା ଓ 26 ଗ୍ରାମ 500 ମିଲିଗ୍ରାମ ରୂପା। ଦୁଇ ବର୍ଷ ପରେ ବଡ଼ଦାଣ୍ଡ ଓ ପୁରୀ ସହରର ପ୍ରମୁଖ ରାସ୍ତାମାନଙ୍କରେ ଦେଖିବାକୁ ମିଳିଲା ବିଭିନ୍ନ ପୂଜା ମଣ୍ଡପରେ ଅର୍ଚିତ ଗଣେଶ ମେଢ଼ଗୁଡ଼ିକର ବର୍ଣ୍ଣାଢ଼୍ୟ ଭସାଣୀ ଶୋଭାଯାତ୍ରା। ସରଧାବାଲିରେ ଅନୁଷ୍ଠିତ ହେଲା ଚିତାକର୍ଷକ ଗଣେଶ ମୂର୍ତ୍ତି ମେଳଣ। ବାଜା, ବାଣ ଓ ରୋଷଣୀରେ କମ୍ପିଲା ସାରା ସହର। କରୋନା କଟକଣା ହଟିବା ପରେ ଏ ବର୍ଷ ସହରର ଗଣେଶ ପୂଜା ମଣ୍ଡପ ଗୁଡିକ ହୋଇଉଠିଥିଲା ଚଳଚଞ୍ଚଳ। ସୁସଜ୍ଜିତ ମଣ୍ଡପରେ ସଂସ୍ଥାପିତ ହୋଇଥିଲେ ଗଣପତିଙ୍କ ସୁଦୃଶ୍ୟ ମୂର୍ତ୍ତି, ଜରିଜମ୍ବୁରର କାରୁକାର୍ଯ୍ୟପୂର୍ଣ୍ଣ ମେଢ ଓ ସାଜସାଙ୍ଗକୁ ରଙ୍ଗୀନ ଆଲୋକ ସଜାରେ ଝଟକିଥିଲା ପୂଜା ମଣ୍ଡପ। ସପ୍ତଦିବସ ବ୍ୟାପୀ ଗଣେଶ ଯାତ୍ରା ପରେ ମଙ୍ଗଳବାର ସନ୍ଧ୍ୟାରେ ମୂର୍ତ୍ତି ଗୁଡିକୁ ଦିଆଯାଇଥିଲା ମେଲାଣି। ବିଭିନ୍ନ ପୂଜା ମଣ୍ଡପରୁ ଗଣେଶ ମେଢ ଗୁଡିକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସମବେତ ହୋଇଥିଲେ। ଶ୍ରୀକ୍ଷେତ୍ର ଗଣପତି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ସପ୍ତଦଶ ଗଣପତି ମହୋତ୍ସବ 2022 ଭସାଣୀ ପାଇଁ ସମବେତ ସହରର ବିଭିନ୍ନ ଅଞ୍ଚଳରେ ପୂଜା ପାଇଥିବା ଗଣେଶ ମୂର୍ତ୍ତି ଗୁଡିକୁ ଦେଖିବା ପାଇଁ ଶରଧାବାଲିରେ ଜମିଥିଲା ଦର୍ଶକଙ୍କ ଭିଡ଼। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଜ୍ଜଳ ଆଲୋକରେ ଉଦ୍ଭାସିତ ଶରଧାବାଲିରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। 30ରୁ ଅଧିକ ଗଣେଶ ମୂର୍ତ୍ତି ଗଣେଶ ମେଳନରେ ଭାଗ ନେଇଥିଲେ। ଅତିଥି ରୂପେ ଯୋଗଦାନ କରିଥିଲେ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଓ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ। ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଓ ପୌରପାଳିକାର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଗଣପତି ମହୋତ୍ସବରେ ବିଭିନ୍ନ ସାହି ଗଣେଶ କମିଟିର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କେତେକ କୃତି ପ୍ରତିଭାଙ୍କୁ ଶ୍ରୀ ଗଣପତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଚଳଚ୍ଚିତ୍ର କଳା ନିର୍ଦ୍ଦେଶକ ପି ମଣ୍ଟୁ ମହାପାତ୍ର, ଶିବସୁନ୍ଦର ମିଶ୍ର ଓ ଶ୍ରୀମନ୍ତ ଦାସ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। କାର୍ଯ୍ୟକ୍ରମର ସଂଯୋଜନା ଓ ପରିଚାଳନା କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବିନୋଦ ପଣ୍ଡା, ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି ଓ ଶୀତଳ ମିଶ୍ର। ମହୋତ୍ସବ କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ଉପସଭାପତି ଦୁର୍ଗା ମହାପାତ୍ର, ସାଂସ୍କୃତିକ ସମ୍ପାଦକ ଆଲୋକ ମହାପାତ୍ର, ପ୍ରସନ୍ନ ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ମହୋତ୍ସବ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷିତ ହୋଇଥିଲା ପାରମ୍ପରିକ ମାହାରି ନୃତ୍ୟ। ଆରତୀ ଡ୍ୟାନ୍ସ କଲ୍ଚରାଲ ଏକାଡେମୀର କଳାକାର ଶିବବନ୍ଦନା ପରିବେଷଣ କରିଥିଲେ। ଲିଟିଲ ଷ୍ଟାର ଡ୍ୟାନ୍ସ ଗ୍ରୁପ ପକ୍ଷରୁ ପରିବେଷିତ ହୋଇଥିଲା ମହାଭାରତ ଓ ଶ୍ରୀ ଗଣେଶ ଜନ୍ମ ଗୀତିନାଟ୍ୟ। ମଧୁସୂଦନ ରାୟ ଓ ତାଙ୍କ ସାଥୀମାନେ ମାଲଖମ୍ବ ପ୍ରଦର୍ଶନ କରିଥିଲେ। ଦୁଇ ବର୍ଷ ପରେ ଶ୍ରଦ୍ଧାବାଲିରେ ଗଣେଶ ମେଳଣ ଓ ଚିତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଅଭିଭୂତ କରିଥିଲା। ହେ ଗଣରାୟ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଭାଦ୍ରବ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପରେ 3 ବାଡ଼ରେ ମହାସ୍ନାନ କରାଯାଇଥିଲା। ମୈଲମରେ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯାଇଥିଲା। 2 ପ୍ରହର ଧୂପ ଓ ସନ୍ଧ୍ୟା ଆଳତି ପରେ ମଦନ ମୋହନ ଏକାଦଶୀ ବେଢାକୁ ବିଜେ କରିଥିଲେ। ଏହାପରେ ପଣ୍ଡା, ପତି ଓ ମୁଦିରସ୍ଥ ଭଣ୍ଡାର ଦ୍ୱାରଠାରୁ ଚନ୍ଦନ ବିଜେ କରାଇ ନେଇ ଶ୍ରୀଅଙ୍ଗରେ ଲାଗି କରିଥିଲେ। ପୂଜା ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବା ପରେ ମଦନ ମୋହନଙ୍କୁ ବଟ ତଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ଏହାପରେ ବିମାନ ବଡୁ ମାନେ ପାଲିଙ୍କି ନେଇ ବଡଦେଉଳକୁ ବେଢାଇ ବୁଲି ବଟମୂଳେ ପାଲିଙ୍କି ରଖିଥିଲେ। ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ହୋଇ ଠାକୁର ଦକ୍ଷିଣୀ ଘରକୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ସରିବା ପରେ ଦେଉଳ ପୁରୋହିତ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ପବିତ୍ର ଅଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ହୋମ କରିଥିଲେ। ଚନ୍ଦନ ଲାଗି ପରେ ଖଟସେଜ ଘରୁ ଖଟସେଜ ବାହାର କରାଯାଇ ଚନ୍ଦନ ଅର୍ଗଳି ଠାରେ ରଖାଯାଇଥିଲା। ପ୍ରଥମ ବଡ଼ସିଂହର ବେଶ ହୋଇ ଭୋଗ ସରିବା ପରେ ଖଟସେଜ ଘର ଧୋ ପଖାଳ କରାଯାଇଥିଲା। ଦେଉଳ ପୁରୋହିତ ଉକ୍ତ ଘରେ ମୁରୁଜରେ 3ଟି ମଣ୍ଡଳ କାଟି ପୂର୍ଣ୍ଣ କୁମ୍ଭ ରଖିଥିଲେ। ପର୍ବଯାତ୍ରା ଯୋଗାଣିଆ ଭଣ୍ଡାର ମେକାପଙ୍କୁ ଦେଇଥିବା 3ଟି ଚାଙ୍ଗୁଡ଼ିରେ ପାଟରାଙ୍କ ଦ୍ୱାରା ପ୍ରଦତ୍ତ 9 ମୂର୍ତ୍ତି ପବିତ୍ରା ଓ 3 ମୂର୍ତ୍ତି ପୂର୍ବନ୍ତୀ ମାଳ ପତନୀ ଓ ଚେମେଡ଼ି ଘୋଡ଼ାଇ ଭଣ୍ଡାର ମେକାପ ଉକ୍ତ ମଣ୍ଡଳ ଉପରେ ରଖିଥିଲେ। ଦେଉଳ ପୁରୋହିତ ଉକ୍ତ ପବିତ୍ରା ଗୁଡ଼ିକୁ 3 ବାଡ଼ର ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରାଇଥିଲେ। ଏହାପରେ ଖଟସେଜ ଘର ଦ୍ୱାର ମୁଦ କରାଯାଇଥିଲା। ଏହା ଉତ୍ତରେ ମୈଲମ ମହାସ୍ନାନ ଓ ନୂଆ ଲୁଗା ଲାଗି କରାଯାଇଥିଲା। ପଣ୍ଡା, ପତି ଓ ମୁଦିରସ୍ଥ 3ଟି ରୂପା ପିଙ୍ଗଳରେ ଘଣ୍ଟ ଛତା କାହାଳୀ ସହ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରିଥିଲେ। ବଲ୍ଲଭ ବଡ଼ସିଂହାର ବେଶ ପରେ ରୋଷରୁ ଘଣ୍ଟ ଛତା କାହାଳୀ ସହ ବଡ଼ସିଂହାର ଭୋଗ ପଟୁଆରରେ ଛାମୁକୁ ଅଣାଯାଇଥିଲା। 3 ଜଣ ପୂଜା ପଣ୍ଡା ଏହି ଭୋଗରେ କୃତ କୌତୁକ ସୂତ୍ର ପ୍ରସାଦ ଲାଗି କରିବା ସହ 16 ଉପଚାରରେ ଭୋଗ ମଣହି କରାଇଥିଲେ। ଟେରା ଫିଟିବା ପରେ କର୍ପୂର ଆଳତୀ କରାଯାଇଥିଲା। ଖଟସେଜ ଘର ଉପରେ ନିଶୁଣି ପକାଇ ମୁଦିରସ୍ଥ, ବେହେରା ଖୁଣ୍ଟିଆ, ଗରାବଡୁ, ପାଳିଆ ମେକାପ, ଅଖଣ୍ଡ ମେକାପ ଓ ତଢ଼ାଉ ତାହା ଉପରେ ଚଢି ଦୁଆରର ମୁଦ ଭାଙ୍ଗିଥିଲେ। ମୁଦିରସ୍ଥଙ୍କ ଦ୍ୱାରା ଶୟନ ପେଡା ଖୋଲାଯାଇଥିଲା। ଗରାବଡୁଙ୍କ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଳରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ଫୁଲ 3 ଥର ଆଞ୍ଜୁଳି ଦେବା ପରେ ଶୟନ ଠାକୁର କଡ ଲେଉଟାଇଥିଲେ। ଏହାପରେ ପେଡା ବନ୍ଦ କରାଯାଇ ଦ୍ୱାରମାନଙ୍କରେ ମୁଦ ଦିଆଯାଇଥିଲା। ବଲ୍ଲଭ ବଡ଼ସିଂହାର ବେଶରେ ଲାଗି ହୋଇଥିବା 6 ମୂର୍ତ୍ତି ତଢ଼ାଉ ପୁଷ୍ପାଳକ ମୈଲମ କରାଇ ପଇଡ଼ ଓ ବିଡ଼ିଆ ଘଷା ମଣହି କରାଇ ଖଟସେଜରେ ବିଜେ କରି ପହୁଡ଼ କରାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହ ତାପମାତ୍ରାରେ ପରିବର୍ତ୍ତନ ଘଟିବ। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0°C ଓ ସର୍ବନିମ୍ନ ତାପମାତ୍ରା 27.0°C ରହିଥିବା ରେକର୍ଡ କରାଯାଇଛି। ବୁଧବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69% ରହିଥିବା ରେକର୍ଡ କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करने को अनुरोध।